ନୂଆପଡ଼ା ସିନାପାଲିନେ ଗୋଟେ କଲରା ପତ୍ରିଆ ବାଗ ଜବତ କରିଛେ ବନ ବିଭାଗ। ଏହି ଘଟଣାରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବାର ସଙ୍ଗେ ଅଏତକା ତଦନ୍ତ ଚଲେଇଥିବାର ଖଡ଼ିଆଲ ବନଖଣ୍ଡ ଅଧିକାରୀ ଅଜିଜ ଖାନ ସୂଚନା ଦେଇଛନ୍। ନୂଆପଡ଼ା ଜିଲ୍ଲା ସିନାପାଲି ରେଞ୍ଜର ସୀମାନ୍ତ ଅଞ୍ଚଳରେ ବାଘଛାଲ ଡିଲ୍ ବେଲ୍କେ କେନ୍ସି ଆଡ଼ୁ ଖବର ପାଇକିନା ଚଢ଼ଉ କରିଥିଲା ବନ ବିଭାଗ। ଓଡ଼ିଶା ଖଡ଼ିଆଲ ବନଖଣ୍ଡ ଟିମ୍ ଆର୍ ଛତିଶଗଡ଼ର ଉଦନ୍ତୀ ସୀତା ନଦୀ ଟାଇଗର ପ୍ରୋଜେକ୍ଟର ଚଢ଼ାଉଥି ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଖରିଆର ବନଖଣ୍ଡର ଗୋଟେ ଟିମ୍ ଆଉ ଉଦନ୍ତୀ ସୀତା ନଦୀ ଟାଇଗର ରିଜର୍ଭର ଗୋଟେ ଟିମ୍ ମିଳିତ ଭାବରେ ଗୋଟେ ଅପରେସନ୍ କରିଥିଲେ, ଯେଉଁଥିରେ ଗୋଟେ କଲରା ପଥରିଆ ବାଘର ଛାଲ ଜବତ ହେଇଛି, ତା ସହିତ ତିନିଟା ମୋବାଇଲ ଫୋନ୍ ଜବତ ହେଇଛି, ଆଉ ତିନି ଜଣଙ୍କୁ କଷ୍ଟଡ଼ିରେ ନିଆଯାଇଛି। ଏବେ ଇଣ୍ଟ୍ରୋଗେସନ୍ ଚାଲିଛି ଆଉ ଆଜି ସେ ଆକ୍ୟୁଜ୍ମାନଙ୍କୁ କୋର୍ଟ ଫରୱାର୍ଡ଼ ମଧ୍ୟ କରାଯାଇଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।